ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଭଉଣୀମାନଙ୍କ ସହ ମିଶି ଅଣ୍ଡା ଚପ୍ ସହ ଆଉ କ'ଣ କଲୁ, ଚାଲନ୍ତୁ ଦେଖିବା। ମୋବାଇଲରେ ଚାର୍ଜ ନଥିବାରୁ ମୁଁ ଆପଣଙ୍କ ସହ ରେସିପି ସେୟାର କରିପାରୁନାହିଁ। ଅଣ୍ଡା ଆଗେ ଛାଡ଼ିଦେଲେ କୋଉ ବୁଦ୍ଧିଆ? ଆଉ ଅଣ୍ଡା ସେତିକି ଥାଉ, ଆଉ ସେତିକି ପଛରେ ଛାଣିବା। ଛାଣିଛୁ କି ଛାଣିଦେ। ଏଇ ରଙ୍ଗା ଝିଅ ଅଣ୍ଡା ପକେଇଲା ବୋଲି ତେଲ ହେଲାନି। ରଙ୍ଗା ଝିଅ ଡବର ଡବର। ଆସିଗଲେ ମ୍ୟାଡ଼ାମ। ମା ଅଛି ସେ। ଅଣ୍ଡା ଚପ୍ ଛଣା ହେଉଛି, କେମିତି ଦିଶୁଛି କମେଣ୍ଟ କରି କହିବେ। ଅଣ୍ଡା ଚପ୍ ସରିଲା ପରେ ଚିକେନ୍ ପକୋଡ଼ା ପାଇଁ ଚିକେନ୍ ମାଗନାଇଟ୍ ହେଇକି ଥୁଆ ହେଇଛି। ଯେହେତୁ ମୋବାଇଲରେ ଚାର୍ଜ ନଥିବାରୁ ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ କରିପାରିନି। ଏକରେ ଲିଜା ଦି ପକୋଡ଼ା ଛାଣୁଛି, ଦେଖନ୍ତୁ। ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ଏକରେ ଚିକେନ୍ ପକୋଡ଼ା ଆମର ହେଇଗଲାଣି। ପକୋଡ଼ ପକୋଡ଼। ଆଜ୍ଞା ନମସ୍କାର, ନମସ୍କାର, ମୋହନ ମାଝୀ। ଫିଷ୍ଟ କରୁ କରୁ ଏଠି ବେକ ଚିପା ଚିପି ହେଇଗଲାଣି ଖାଇବେ ବୋଲି। ପକୋଡ଼ା ଛାଣି ସାରିଲା ପରେ ପ୍ରଥମେ ମୋତେ ଦେଲେ ଟେଷ୍ଟ କରିବାକୁ। ବହୁତ ଟେଷ୍ଟ ହେଇଥିଲା ପକୋଡ଼ାଟା। ମତେ ଦେଖ, ମୁଁ ଛାଡୁଛି ଚିକେନ ପକୋଡ଼ା ଦ୍ୱିତୀୟ ଥର ଭଉଣୀମାନଙ୍କ ସହ। ଏକରେ ଆମର ଟମାଟୋ କେଚପ୍ ଓଜଡ଼ା ହେଲାଣି ପ୍ଲେଟ୍ରେ, ଚିକେନ ପକୋଡ଼ା ସହ ଖାଇମୁ ବୋଲି। ଦେଖନ୍ତୁ ଗାଇଜ୍, କେମିତି ଦିଶୁଛି ଆମର ଚିକେନ ପକୋଡ଼ା ଆଉ ଅଣ୍ଡା ଚପ୍, କମେଣ୍ଟ କରି କହିବେ। ଦିଦି ଆମକୁ ପତରରେ ସବୁ ବାଢ଼ି ଦେଲା ସମସ୍ତଙ୍କୁ ସମାନ କରିକି। ଦେଖନ୍ତୁ, ଏବେ ଖାଇବା ଚାଲିଲା। ଦେଖନ୍ତୁ, ଆମେ ସବୁ ଏବେ ଖାଉଛୁ। ହଉ ଗାଇଜ୍, ରହୁଛି, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ।